হক দিও হক দিও হক দিও হক দিও আমার দাবি রাস্তা দাবি রাস্তা দাবি রাস্তা দাবি সরকার আমাকে হক দিও হক দিও হক দিও সমস্যা আমার এই রাস্তা নাকি আমার এই রাস্তা কিছু পেতে হেই পারুনি আমার এই রাস্তা প্রথম আমার দীর্ঘ 40 বছর ধরে রাস্তা হেই গিয়েছি তো রাস্তা মুরা মেকা পকি কি যাহা জিতি বি চালা উলা বর্তমান বর্ষা দিন মানে পুরা এতে কম্বরে না পানি হয়ে যায় এপট দিয়ে যা আসবা করি হওনি গোটে আম্বুলেন্স আসিপারুনি গর্ভবতী স্ত্রী লোক কু নেইতে নে দুড়িয়া খট টঙ্কা লেকি তাকে মেন রাস্তাকে নিয়ে যাইতে হচ্ছে দেখি সেটু তারপরে হসপিটাল নিয়ে যা কর সেটাকে নাই গোটে ডেলিভারি কিছু হেই বি যাচ্ছি ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ପତିଆ ପଞ୍ଚାୟତର ଜଳକାପଡ଼ିଆ ଗ୍ରାମରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅସହିଷ୍ଣୁତାର ଶିକାର ହେବା ପାଇଁ ପଡ଼ିଛି ଯାହାକି ଗ୍ରାମବାସୀମାନଙ୍କର ଜୀବନଧାରାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ କିଛି ବ୍ୟକ୍ତି ଅବରୋଧ କରିବା ଫଳରେ ଏବେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ମିଳିଥିବା ସୂଚନା ଅନୁଯାୟୀ ଗ୍ରାମବାସୀମାନେ 50 ବର୍ଷ ଧରି ବ୍ୟବହାର କରିଆସୁଥିବା ଗ୍ରାମର ମୁଖ୍ୟ ରାସ୍ତାରେ ଗ୍ରାମର ପୂର୍ବତନ ୱାର୍ଡ ମେମ୍ବର ନିଜ ଅଂଶବିଶେଷ ଅଛି ବୋଲି କହି ମୁଖ୍ୟମନ୍ତ୍ରୀଙ୍କ ରାସ୍ତା ଯୋଜନାକୁ କାର୍ଯ୍ୟକାରୀ କରାଇ ଦେଉନାହାନ୍ତି ଆମର ସମସ୍ୟାଟା ଆଜ୍ଞା ଆମର ଏଇ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଗୋଟେ ରାସ୍ତା ସଂଲଗ୍ନ ହେଉଛି ସେଇଟା ସେଇ ରାସ୍ତାଟା ଆମେ ଏଇ 100,000 ଟଙ୍କାର ଗୋଟେ କାମ ଆସିଥିଲା ତେଣୁ ସେଇ କାମଟା କରିବା ପାଇଁ ଯେତେବେଳେ ଆମେ ଆସିଲେ ଏ ଗାଁର କିଛି ବ୍ୟକ୍ତି ଆପଣ ଏବଂ ସେ ପୂର୍ବତନ ୱାର୍ଡ଼ ମେମ୍ବର ଥିଲେ ଅନିଲ ପ୍ରଧାନ ବାପି ପ୍ରଧାନ ଏବଂ ସତ୍ୟଜିତ ପ୍ରଧାନ ସେମାନେ ଆସିକି ଏକଦମ ଜବରଦସ୍ତ କୌଣସି ଏକଦମ ଠେଙ୍ଗା ଫେଙ୍ଗା ଆଣିକି ମାରପିଟ୍ କରି କୌଣସି ପ୍ରକାର କାମ କରିବା ପାଇଁ ଆମକୁ ଦେଉନାହାନ୍ତି ଏବଂ ଆମର ଗୋଟିଏ ଦାବି ଆମର ଏଇ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ କେମିତି ଆମର ରାସ୍ତାଟା ଲାଗିବ ଯେହେତୁ ଏଠି ସ୍କୁଲ ମହାତ୍ମା ମନ୍ଦିର ଏବଂ ଅଙ୍ଗନବାଡ଼ି ସବୁ ସ୍କୁଲ ପିଲାମାନେ ଯାଉଛନ୍ତି ଗାଁର ମୁଖ୍ୟ ରାସ୍ତା ତେଣୁ ଏଇଟାକୁ ଆମର କେମିତି ଲାଗିବ ଆମର ଦାବି ସେପଟେ ରାସ୍ତାଟିର ଅବସ୍ଥା ଅତି ଶୋଚନୀୟ ଥିବାରୁ ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା କୌଣସି ରୋଗୀ ପାଖକୁ ଆମ୍ବୁଲାନ୍ସଟି ଆସିପାରୁନାହିଁ ଏପରିକି ପିଲାମାନେ ମଧ୍ୟ ବିଦ୍ୟାଳୟକୁ ଯିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତେବେ ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ ରାସ୍ତା ନିର୍ମାଣ ବାବଦକୁ ଆସିଥିବା 1,00,000 ଟଙ୍କାର କାର୍ଯ୍ୟ କରାଯାଉଥିବା ସମୟରେ ଜଣେ ବ୍ୟକ୍ତି ଆସି କାମ କରୁଥିବା ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲେ ଯାହାଫଳରେ କାର୍ଯ୍ୟ ବନ୍ଦ ରହିଥିଲା ଆଉ ଏପର୍ଯ୍ୟନ୍ତ ରାଜସ୍ୱ ବିଭାଗ ପକ୍ଷରୁ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇନାହିଁ ତେଣୁ ଅତିଶୀଘ୍ର ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ନିକଟରେ ଗ୍ରାମବାସୀମାନେ ଦାବି କରିଛନ୍ତି ସମସ୍ୟା ଆଜ୍ଞା ଏଇ ରାସ୍ତାଟା ଦୀର୍ଘ 20-25 ବର୍ଷ ହେଲା ଧରି ଆମେ ଜାଣେ ଚାଲିଛେ ଏବଂ ଜଣେ ଦାନ ଦେଇଛନ୍ତି 8 ଫୁଟ ହିସାବରେ ଗୁଡ଼ାରୁ ମୁଣ୍ଡା ପର୍ଯ୍ୟନ୍ତ ଜଣେ 6 ଫୁଟ ଜଣେ 2 ଫୁଟ 8 ଫୁଟ ଅନୁସାରେ ରାସ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ ଲାଗିବା ପାଇଁ ତ ତା ଭିତରେ କିଛି ଏଇ ସମସ୍ୟା ନାହିଁ ଏବେ ସରକାରୀ ଅନୁଦାନ ଆସିବାକୁ ହଠାତ୍ ଏଇ ଯେ ଆପଣଙ୍କର ଅନିଲ ପ୍ରଧାନ ସୁନୀଲ ପ୍ରଧାନ ସତ୍ୟଜିତ ପ୍ରଧାନ ଏଇମାନେ ବିରୋଧ କରୁଛନ୍ତି ଯେ ଆମର ଏହା ଭିତରେ କିଛି ଜାଗା ଅଛି ଆମେ ରାସ୍ତା ଛାଡ଼ିବୁ ନାହିଁ ତା ପାଇଁ ଆମେ ଗାଁରେ ବି ବସିଥିଲେ ଯେ ବାବୁ ତୁମେ ଅମିନ ଆଣି ରିମାର୍କେସନ କରିକି ଆମକୁ ଦେଖାଅ ସେ କିଛି ମାନିବା ପାଇଁ ନାରାଜ ଏବେ ଗୋଟେ 100,000 ଟଙ୍କା ସାର୍ ହେଇଥିଲା ସେଇ 100,000 ଟଙ୍କା ଅନୁସାରେ କାମ ଗାଁ ଲୋକେ ଆସି ଏଠି ଆମେ କରୁଥିଲେ ହଠାତ୍ ଆସି ସମସ୍ତଙ୍କୁ ସେଇ ବାଲି ଅଞ୍ଜୁଳା ଅଞ୍ଜୁଳା ତାଙ୍କର 6-7 ଜଣ ପରିବାର ଲୋକ ଆସି ସବୁ ଛାଟି ପିଟା ପିଟି କରି ସବୁ ଇଞ୍ଜୁଡ଼ କରୁଛନ୍ତି କୌଣସି ପ୍ରକାରେ ଆମେ ଦାବି ଆମର ଯେ ରାସ୍ତା ଆମେ ଏଠି ମୁହଁର ଦେବା ନାହିଁ ଏତିକି ହେଉଛି କଥା ୟା ପାଇଁ ଆମେ ପ୍ରଶାସନ ପାଖରେ ବି ଯାଇକି ସବୁ ପହଞ୍ଚିଛେ ଏବଂ ପ୍ରଶାସନ ବି ଆମକୁ ଯଥେଷ୍ଟ ସାହାଯ୍ୟ କରୁଛନ୍ତି ସାହାଯ୍ୟ ଯେ କରୁନାହାନ୍ତି ତା ନୁହେଁ ସାହାଯ୍ୟ କରିଛନ୍ତି ଆମର ଦାବି ଯେ କେବଳ ଆମର ଏଇ ଏତିକି ରାସ୍ତା ଟିକେ ମୁହଁଟାକୁ ଟିକେ ଫିଟେଇଦେଲେ ଆମେ ବହୁତ ଖୁସି ହେବା ଯାହାକି ବହୁତ ଗର୍ଭବତୀ ମହିଳା ଆଉ ଆପଣଙ୍କର ପ୍ରସୂତି ଏମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି 2ଟା ସ୍କୁଲ ୟୁପି ସ୍କୁଲ ଏମ୍ଇ ସ୍କୁଲ ଏବଂ ଅଙ୍ଗନବାଡ଼ି ଏବଂ ଏଠି ମହାଦେବ ମନ୍ଦିର ସବୁର ଯାତାୟାତର ବହୁତ ଅସୁବିଧା ଆମର ଆଉ କିଛି ହକ୍ ଦରକାର ନାହିଁ ଆମର ହକ୍ କେବଳ ଏଇ ରାସ୍ତା ଟିକେ ଆଉ କିଛି ନାହିଁ ଆଜ୍ଞା হক দিও হক দিও ফেরাই দিও ফেরাই দিও সরকার আমাকে রাস্তা দিও হক দিও হক দিও ফেরাই দিও ফেরাই দিও সরকার আমাকে রাস্তা দিও আমার হক দিও হক দিও ফেরাই দিও ফেরাই দিও বালেশ্বর জেলা জলেশ্বরের জগন্নাথ গোচ্ছাইত্যঙ্ক রিপোর্ট কোণার্ক লাইভ।